ବର୍ଷ କରାଯାଇ ଆଦିବାସୀ ମେଳା ଓ ବିୟୁଟିଫୁଲ କରୁ ବଢିଆ ଦେଖୁଛୁ କଳିଆ ଶୀତ ବଢିଆ ପାଗ ତା ଭିତରେ ଶୁଣୁଥିଲ ହାୱା ତା ଭିତରେ ଆମେ ଯୋଉ ବୁଲୁଛେ ଭାଇଚାରିଆ ଚାଲ ଆରେ ଚାରି ତାରିଖ ଦିନ ଅରୁଆ ଡାଲମା ଖଟା କ୍ଷୀରି ଖାଇବା ଲବଙ୍ଗିରି ପାର୍କ ଚାରି ତାରିଖ ଏଇନା ଚାଲ କଣ ଅଛି ଖାଇବା କହୁଛି ନା ରଖିଛୁ ଆଦିବାସୀ ମାରା ମୋର ଏଇଟା ନୂଆ ନୂଆ ମୁଁ 65 ବର୍ଷ ହେଲା ବୁଲୁଛି ମୋ ମନ ଦୁଃଖ ହେଇଥିଲା ମୁଁ ନବୀନ ପଟ୍ଟନାୟକ ଦୃଷ୍ଟି ଆକର୍ଷଣ କରିଥିଲି ମୁଁ କହିଲି ତମେ ଆଦିବାସୀ ଏକ୍ଜିବିସନଟାକୁ ଅନ୍ୟଆଡ଼େ କାହିଁ ଡାଇଭର୍ଟ କରୁ ଏ ଆଦିବାସୀ ଭଳିଆ ଆମ ପିଲାର ଯିବ ଏହା ଗୋଟେ ଆମର ଭୁବନେଶ୍ୱର ପର୍ବ ଏ ଜନସାଧାରଣ ଆମେ ସବୁ ଅପେକ୍ଷା କରିଥାଉ ନାଚ ଗୀତ ଦୋକାନ ବଜାର ହବ ସମସ୍ତେ ଆମେ ଏକାଠି ହବୁ ପିଲାମାନେ ବୁଲିବେ ମାଆମାନେ ବୁଲିବେ ଭାଇମାନେ ବୁଲିବେ ଆମମାନେ ବୁଲିବୁ ବୁଢ଼ାମାନେ ବୁଲିବୁ ସଉଦାପତ୍ର କିଣିବୁ ଜଳଖିଆ ଖାଇବୁ ଜଳଖିଆ ଦୋକାନ ଆଲୋକ କରୁନାହାନ୍ତି ମୋର ଦୁଃଖର ବିଛି ଆମେ ଖୋଜୁଛୁ ଜଳଖିଆ ଟିକେ ପାଉନୁ ଯିଏ ଜଳଖିଆ ଖାଇବା ପାଇଁ ଆ ଭିତରେ କେମିତି ଆଲୋକ କରୁନାହାନ୍ତି ବଡ଼ ଆଶ୍ଚର୍ଯ୍ୟ କଥା ଏ ପିଲାମାନେ ଆମର ଖାଇବେ କ'ଣ ଜିନିଷପତ୍ର କିଣିବେ ଆଦିବାସୀ ଘର ଦେଖିବେ କେମିତି ତାଙ୍କ ଘର ସବୁ ମଡ଼େଲ ତିଆରି ହେଇଛି ଆଦିବାସୀ ଉପକରଣ ଦେଖିବେ ଆଦିବାସୀ ଜିନିଷ କିଣିବେ ଝୁଣା ଫୁଣା ଆମେ ଏଇନା କିଣିବୁ ଭୁବନେଶ୍ୱରବାସୀ ଓଡ଼ିଶାବାସୀ ଏଠି ଫରେନ୍ରେ ବି ଆସିଛନ୍ତି ଆମେରିକାରେ ବୁଲୁଛନ୍ତି କିଣିବେ ଇଏ ହେଉଛି ଆମର ଗୋଟେ ଯାତ୍ରା ମେଳା ଆଦିବାସୀ ମେଳା ଯାହା ହଉ ତାରି ଜାଗାରେ ଆଜି ଆଦିବାସୀ ଖେଳ ପଡ଼ିଆ ଏକ୍ଜିବିସନ ଗ୍ରାଉଣ୍ଡରେ ଏ ବର୍ଷ କରାଯାଇଛି ଆଦିବାସୀ ମେଳା ଓ ବିୟୁଟିଫୁଲ କରୁ ବଢିଆ ଦେଖୁଛୁ କଳିଆ ଶୀତ ବଢିଆ ପାଗ ତା ଭିତରେ ଶୁଣୁଥିଲ ହାୱା ତା ଭିତରେ ଆମେ ଯୋଉ ବୁଲୁଛେ ଭାଇଚାରିଆ କଣ ସବୁ କିଣିଲେ ନା କିଣିନି କିଣିବି ଝୁଣା କିଣିବି ମହୁ କିଣିବି ଆବସରା କିଣିବି ବଡି କିଣିବି ଯୋଉଟା ଘରେ ଦରକାର ଖାଦ୍ୟ ପିଓର ଜିନିଷଟି ପାଇବ କିଣି ନବା ସମସ୍ତ ଉଚିତ ମାଡ଼ି ଚାଲ।